ବିରୋଧ ହବନି ଗଣତନ୍ତ୍ରରେ କେମିତି ମଜା ଅଛି କି? ଗଣତନ୍ତ୍ରରେ ବିରୋଧ ହବନି ଆଉ ମଜା ଅଛି ଗଣତନ୍ତ୍ରରେ? ଆଉ ବିପକ୍ଷ ଦଳର କାମ କଣ? ତାଙ୍କେ ପରେ ସରକାରୀ ଦଳ ବିପକ୍ଷ ଦଳର ବ୍ୟବହାର କରୁଛନ୍ତି। ଓଡିଶାରେ ଗଣତନ୍ତ୍ର ଅଛି ନା ଅମଲାତନ୍ତ୍ର ଅଛି? ଲୋକତନ୍ତ୍ର ଅଛି ନା ଅମଲାତନ୍ତ୍ର ଅଛି? ଓଡିଶା ସ୍ୱାଧୀନ ନା ଆହୁରି ପୁଣି ଅମଲାତନ୍ତ୍ର ପରାଧୀନ ବ୍ୟବସ୍ଥା ଭିତରେ ଅଛି? ଓଡିଶାରେ ଅନ୍ଧାରୀ ଶାସନ ଚାଲିଛି ନା ଉଜ୍ଜଳ ଶାସନ ଚାଲିଛି? ଦାଦନ, ଏ ଯୋଉ ଦରିଦ୍ର ଯୋଉ କଥା, ଦରଦାମ, ଦାଦାଗିରି, ଦୁର୍ନୀତି ଯୋଉ କଥା ଉଠେଇଥିଲି, ତାର ତ ଏକ୍ଜାମ୍ପଲ ଦେଖୁଛି। ତାଙ୍କର ଯୋଉ ଦାଦାଗିରିର ବ୍ୟବସ୍ଥା ଆଜି ଗୋଟେ ଦେଖୁଛି, ଆଉ କଣ ବିଜେଡି ଦାଦାଗିରିର ଆଉ କଣ? ବିରୋଧ ନହେଲେ ଗଣତନ୍ତ୍ରରେ ମଜା ଅଛି କି? ସରକାରୀ ଦଳ ଏଠି ବିପକ୍ଷ ଦଳ ଭଳି ବ୍ୟବହାର କରୁଛନ୍ତି। ଓଡ଼ିଶାରେ ଚାଲିଛି ଅନ୍ଧାରୀ ଶାସନ। ଗଣତନ୍ତ୍ର ନାଁରେ ଚାଲିଛି ଅମଲାତନ୍ତ୍ର। ସ୍ୱାଧୀନ ଭାରତରେ ଆଜି ଓଡ଼ିଶା ରହିଛି ପରାଧୀନ ଶୃଙ୍ଖଳ ଭିତରେ। ହଁ ଆଜ୍ଞା, ଏଇ କଥା ଆମେ କହୁନାହୁଁ, ଏଇ କଥା କହିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଓଡ଼ିଶାର ଶାସନ ବ୍ୟବସ୍ଥା ଉପରେ ଆଙ୍ଗୁଳି ଉଠାଇ ଗଣମାଧ୍ୟମ ଆଗରେ ସେ ଏହିଭଳି କିଛି ବକ୍ତବ୍ୟ ରଖିଛନ୍ତି ଆଉ ନବୀନ ସରକାରଙ୍କୁ କରିଛନ୍ତି ଟାର୍ଗେଟ। ଏଥିସହ ସରକାରୀ ଓ ପ୍ରଶାସନିକ କାର୍ଯ୍ୟାଳୟ ଉପରେ ପ୍ରଶ୍ନ ଉଠାଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଭୁବନେଶ୍ୱରରୁ 10ଟା 20ରେ ବାହାରିଲି। ବାଟରେ କୌଣସି ଜାଗାରେ କୌଣସି ଅସୁବିଧା ନଥିଲା। କିନ୍ତୁ ଲାଞ୍ଜିପୁଲି ଛକରେ, ଲାଞ୍ଜିପୁଲି ନ୍ୟାସନାଲ ହାଇୱେ ସାଇଡରେ କିଛି ଯୁବକ ପ୍ରତିବାଦ କରିଥିଲେ। ମୋର ଗାଡ଼ି ଉପରେ ଚଢ଼ିଲେ, ମୋତେ ଆଟାକ୍ କରିବା ପାଇଁ ଚେଷ୍ଟା କଲେ। ପୋଲିସ ବି ତାଙ୍କର କିଛି କର୍ତ୍ତବ୍ୟ କଲେ। କିନ୍ତୁ ନ୍ୟାସନାଲ ହାଇୱେରେ ପିଲା ଯେତେବେଳେ ଯୁଗାଡ଼ ବହୁତ ପିଲା ରହିଲେ, ସେଇ ଜାଗାରେ ପୋଲିସର କର୍ତ୍ତବ୍ୟ ଥିଲା ଯେ ନ୍ୟାସନାଲ ହାଇୱେକୁ କ୍ଲିୟରେନ୍ସ କରିବା କଥା। ନ୍ୟାସନାଲ ହାଇୱେ ଅଥରିଟି ଆକ୍ଟ ଅନୁଯାୟୀ ନ୍ୟାସନାଲ ହାଇୱେରେ ଗହଳି ହେବା ଅନୁଚିତ। କିନ୍ତୁ ମୁଁ ଦେଖିଲି, ସେଇଠି ବହୁ ପିଲା ବିଭିନ୍ନ ବ୍ୟାକଗ୍ରାଉଣ୍ଡର, ସେମାନେ ମୋର ଗାଡ଼ି ଉପରେ ଚଢ଼ି ମୋତେ ଆଟାକ୍ କରିବା ପଛରେ କାହାର ହାତ ଅଛି, ଏଟାର ଇନକ୍ୱାରି 25 ଅଗଷ୍ଟରେ 5ଟି ସଚିବଙ୍କ ସ୍ୱାଗତ ପାଇଁ ଗଞ୍ଜାମବାସୀ ପ୍ରସ୍ତୁତ ହୋଇଥିବା ବେଳେ ସରକାରଙ୍କ ଏହି କାର୍ଯ୍ୟକ୍ରମରେ ବାଧା ଦେବା ପାଇଁ ସମସ୍ତଙ୍କୁ ଜଣେଇ ଗୋପାଳପୁର ବିଧାୟକ ପ୍ରଦୀପ ଆଗେଇ ଆସିଥିଲେ ସତ, କିନ୍ତୁ ଲାଞ୍ଜିପାଲି ନିକଟରେ ନିଜ ଦଳୀୟ କର୍ମୀଙ୍କ ଆକ୍ରୋଶର ଶିକାର ହୋଇଥିଲେ। ନିଜ ନିର୍ବାଚନ ମଣ୍ଡଳୀ ଗସ୍ତ କରିବାକୁ ଯାଇ ପ୍ରଦୀପ ହୋଇଥିଲେ ହଟହଟା। ଚୋର ବିଧାୟକ, ଗୋ ବ୍ୟାକ୍‌ର ନାରା ଦେଇ ବିଧାୟକ ପ୍ରଦୀପଙ୍କ ବାଟ ଓଗାଳିଥିଲେ ବିଜେଡି କର୍ମୀ। ବିଜେଡି କର୍ମୀ ଅଣ୍ଡା ଓ ଢେଲାମାଡ଼ ବର୍ଷା କରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏଭଳି ପରିସ୍ଥିତିକୁ ସାମ୍ନା କରିବା ପରେ ବିଜେଡି ସରକାରଙ୍କ ବିରୋଧରେ ପ୍ରତିକ୍ରିୟା ରଖିଥିଲେ ପ୍ରଦୀପ। ନବୀନଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇବା ସହ ବିଜେଡି ସରକାରଙ୍କୁ ଟାର୍ଗେଟ କରିଥିଲେ। ଗୋପାଳପୁର ବିଧାୟକଙ୍କ ଏହି ବିବାଦୀୟ ମନ୍ତବ୍ୟ ଏବେ ରାଜ୍ୟ ରାଜନୀତିରେ ନିଆଁ ଲଗେଇଛି। ତେବେ ଆଗକୁ 24 ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରଦୀପଙ୍କ ମନ୍ତବ୍ୟ ରାଜନୀତିର ପାଣିପାଗକୁ କେଉଁ ହାୱା ଦେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନୀତି ରାଜନୀତି।